ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମିଟୁ, ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ୍ ବୟ ମିଟୁକୁ। ଆଜି ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି ମୋର ଯେଉଁ ନୂଆ ଲାଗିଥିବା ଯେଉଁ କଲରା ବିଲରେ। ଆଉ ବର୍ତ୍ତମାନ ବର୍ଷା ହେଇଯିବାରୁ କିଛି କାମ କରିହେଉନି। ଖାଲି ମୁଁ ଆପଣଙ୍କୁ ଗଛ ଦେଖାଉଛି, ଦେଖନ୍ତୁ। ଏ ହେଉଛି ମୋର କଲରା ବିଲ, ଟୋଟାଲ୍ ନୂଆ ଲାଗିଛି ଏତିକ। ଆଉ ଦେଖିବେ, ଆସନ୍ତୁ ମୋ କଲରା ବିଲରେ କେମିତି ମୁସ୍କୁନିଆ ରୋଗ ଧରିଛି, ପତ୍ର ମୁସ୍କୁନିଆ ହେଇଯାଉଛି। ଏଇଠି ଆପଣ ଦେଖନ୍ତୁ, ଏଇଟା ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି, ମୋର କଲରା ବିଲରେ ପତ୍ର ମୁସ୍କାନିଆ କେମିତି ରୋଗ ହେଇଛି। ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ପତ୍ର ଏଠି, ଏଇଟା ହେଲା ମୁସ୍କୁନିଆ ରୋଗ କୁହାଯାଏ। ଏଇଟା ଆ ପାଇଁ ଆଜି ମେଡ଼ିସିନ ଆଣି ପକାଯିବ। ଏଇଟା ହେଲା ମୁସ୍କାନିଆ ରୋଗ। କଲରା ଗୋଟେ ଗୋଟେ କଷି ଆସିଲାଣି ସେଠି ଦେଖନ୍ତୁ। କଲରା ମୋର କଷି ଆସିଲାଣି, ସେଠି ଗୋଟେ ଗୋଟେ କଷି ଆସିଲାଣି। ସେଇଠି ଏଥିରେ ବି ଦେଖନ୍ତୁ, ସବୁ ସବୁ ଗଛରେ ମୋର କଷି ଆସିଛି। ଏଇଠି କଷି ଆସିଲାଣି ଗୋଟେ ଗୋଟେ କଲରା। ଏ ଟୋଟାଲ 3 ଗୁଣ୍ଠୁ ଖଣ୍ଡେ ବିଲ ହେବ। ମୁଁ ଆକୁ ଟୋଟାଲ ସମ୍ପୂର୍ଣ୍ଣ କଲରା କରିଦେଇଛି। ଆଉ ଆଜି ତ ବର୍ଷା ହେଇଯାଇଛି, ଏଇଟା ତ କୋଡ଼ା ଖୁସା ହେଇକନି। ତଥାପି ମୁଁ ଫାଉଡ଼ା ଆଣିକି ଆସିଥିଲି, କୋଦାଳ ନେଇକି ଆସିଥିଲି ଯାହା କୁହନ୍ତି, ଏଇଟା କୋଡ଼ା ଖୁସା କରିବା ପାଇଁକା। ଏଇଠି ଦେଖନ୍ତୁ, ମୁଁ ଫାଉଡ଼ା ନେଇକି ଆସିଥିଲି, କିନ୍ତୁ ଏଇଟା କୋଡ଼ା ଖୁସା ହେଇପାରିବନି, କାରଣ ମାଟି ଟିକେ ଜକିଲା ଅଛି। ଏଇଠି ଆପଣ ଦେଖିପାରୁଥିବେ, ମାଟି ପୁରା ଜକିଲା ଅଛି, କାମ କରି ହେଉନି। କାମଟା ତ ଆଜି କରିହେବନି, ଆଉ 2 3 ଦିନ ପାଗ ଦେଲା ପରେ ଯାଇ କାମ କରିହେବ। ଆଉ ଠିକ୍ ଅଛି, ମୁଁ ଯାଉଛି ଘରକୁ। ଯିବା ଘରକୁ 5 ଦିନ ଖଣ୍ଡେ ହେବ କି 6 ଦିନ ଖଣ୍ଡେ ହେବ, ଗୋଟେ ଆମର ଗାଈ ଗୋଟେ ଜନ୍ମ କରିଛି ବାଛୁରୀ। ଆପଣ ଆ ଭିଡ଼ିଓରେ ଦେଖିଥିବେ, ପୂର୍ବ ଭିଡ଼ିଓ ଯେଉଁ ଅପଲୋଡ଼ କରିଥିଲି। ଚାଲନ୍ତୁ ଦେଖିବା ବାଛୁରୀ ଛୁଆ କେମିତି ହେଇଛି ଆଉ କେମିତି ଗୁଲଗୁଲିଆ ଛୁଆଟା ହେଇଛି, ଚାଲନ୍ତୁ ଦେଖିବା। ମୁଁ ବର୍ତ୍ତମାନ ଆସିଯାଇଛି, ଆମର ଗାଈ ଗୋଟେ ଜନ୍ମ କରିଛି ବାଛୁରୀ ଛୁଆ। ମୁଁ ଆପଣଙ୍କୁ ଫାଷ୍ଟ କହିଥିଲି, ଫାଷ୍ଟ ଭିଡ଼ିଓଟା ଆପଣ ଦେଖିଥିବେ। ଆସନ୍ତୁ, ଏଇଠି ଦେଖନ୍ତୁ, ଇଏ ହେଉଛି ମୋର ବାଛୁରୀ ଛୁଆଟା ଶୋଇଛି। ତା ନାଁ କ'ଣ ଦେବା, ଆପଣମାନେ ସବୁ କମେଣ୍ଟରେ କହିବେ। ଆଉ 5 6 ଦିନର ବାଛୁରୀଟା, ତା ନାଁ କ'ଣ ଦେବା ଆପଣ କମେଣ୍ଟରେ କହିବେ। ଠିକ୍ ଅଛି, ମୁଁ ଭିଡ଼ିଓ ରଖୁଛି। ପୁଣି ଗାଈ ଗୋରୁ ପେଇବାର ଅଛି ମୋତେ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କର କେହି ଲାଇକ୍ କି ସବସ୍କ୍ରାଇବ୍ ସେୟାର କରୁନାହାନ୍ତି, କ'ଣ ପାଇଁ କେଜାଣି କରୁନାହାନ୍ତି। କରନ୍ତୁ, ଗୋଟେ ଚାଷୀ ପିଲାକୁ ହେଲ୍ପ କରନ୍ତୁ। ରଖୁଛି, ନମସ୍କାର।